ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆସନ୍ତୁ ଜାଣିବା ତୁଳା ରାଶିର ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏହି 3 ମାସଟି କିପରି କଟିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରି ସାମାଜିକ ସ୍ଥିତି, ମାନ ସମ୍ମାନ, ପ୍ରସିଦ୍ଧି ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାର ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ସହଯୋଗୀମାନେ ପୂର୍ଣ୍ଣ ସହଯୋଗ କରିବା ଫଳରେ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ମାଲି ମୋକଦ୍ଦମା, ଖେଳକୁଦ ପ୍ରତିଯୋଗିତା ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। ପ୍ରତିକାର, ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶିର ନଭେମ୍ବର ମାସଟି କିପରି କଟିବ। ତୁଳା ରାଶି ଅନ୍ୟର ଉପକାର କରି ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ନିଜ ଗୃହ ସମସ୍ୟା ସଜାଡ଼ିବାରେ ସୁବିଧା ପାଇବେ। ବନ୍ଧୁ ମିତ୍ରଙ୍କ ସହ ହସଖୁସିର ବାତାବରଣ ସୃଷ୍ଟି ହେବ। ବାଦ ବିବାଦ, ମାଲି ମୋକଦ୍ଦମା, କ୍ରୀଡ଼ା, କଳା, ସାହିତ୍ୟ ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ ସଫଳ ହେବେ। ମିତ୍ରଙ୍କ ସହ ସୁସମ୍ପର୍କ ରହିବାରେ ଅନେକ ସୁବିଧା ମିଳିବ। ଧାର୍ମିକ କାର୍ଯ୍ୟରେ ବାଧା ଓ ଶାରୀରିକ ଅସୁସ୍ଥତା ସହ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ପ୍ରତିକାର, ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶିର ଡିସେମ୍ବର ମାସଟି କିପରି କଟିବ। ତୁଳା ରାଶି ନୂତନ ସମ୍ପତ୍ତି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରନ୍ତି। ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଦୂରେଇ ଯାଇଥିବା ବନ୍ଧୁ ଅତି ଆପଣାର ହୋଇପାରନ୍ତି। ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମିଳିବ। ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ପାଇବେ। ପ୍ରେମିକ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ସହକର୍ମୀମାନଙ୍କର ସମର୍ଥନ ଓ ଅଧସ୍ତନମାନଙ୍କର ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମାନ ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ଆପଣା ଲୋକ ଭାବେ ଗଣତି ହେଉଥିବା ବ୍ୟକ୍ତିମାନଙ୍କ ଠାରୁ ଆଶ୍ୱାସନା ପାଇବେ। ପ୍ରତିକାର, ପ୍ରତ୍ୟେକ ଦିନ ଶ୍ୱେତଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ।